ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ କାନନବାଳା। ୟୁଟ୍ୟୁବ୍ର ଅଗଣିତ ଦର୍ଶକ, ମୋର ଶୁଭେଚ୍ଛୁ ଓ ବନ୍ଧୁବାନ୍ଧବୀମାନଙ୍କୁ ଭାଗ୍ୟଂ ଫଳତି ସର୍ବତ୍ରକୁ ପୁଣି ଥରେ ସ୍ୱାଗତ କରୁଛି। ଜ୍ୟୋତିଷ ଶାସ୍ତ୍ର ଏବଂ ମନୁଷ୍ୟର ଭାଗ୍ୟ ଭବିଷ୍ୟତକୁ ନେଇ ମୋର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଜଣେ ଅଭିଜ୍ଞ ଜ୍ୟୋତିର୍ବିଦ କୌଣସି ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀକୁ ଦେଖି, ଗ୍ରହମାନଙ୍କ ସ୍ଥିତିକୁ ଅନୁଧ୍ୟାନ କରି ତାଙ୍କର ଭାଗ୍ୟ ଭବିଷ୍ୟ ବା ଭବିଷ୍ୟତ ବାବଦରେ ଫଳାଦେଶ କରିବାକୁ ସକ୍ଷମ ହୋଇଥାନ୍ତି। ଜଣେ ଆଷ୍ଟ୍ରୋଲୋଜର ହେଉଛନ୍ତି ଆପଣଙ୍କ ଜୀବନ ପଥରେ ଜଣେ ପ୍ରକୃତ ଗାଇଡ଼। କେଉଁ ସମୟରେ ଆପଣ କିପରି ଫଳ ଭୋଗ କରିବେ, ଆପଣଙ୍କ ସମୟ ଅନୁସାରେ କ'ଣ କରିବା, କ'ଣ ନ କରିବା ଉଚିତ, ଏ ବିଷୟରେ ସେ ଆପଣଙ୍କୁ ଉଚିତ ପରାମର୍ଶ ଦେଇପାରିବେ। ସେହିପରି ଛାତ୍ରଛାତ୍ରୀମାନଙ୍କର ଜନ୍ମଜାତକରେ ଥିବା ଗ୍ରହମାନଙ୍କ ସ୍ଥିତିକୁ ଅନୁଧ୍ୟାନ କରି ଜଣେ ଜ୍ୟୋତିର୍ବିଦ ସେମାନଙ୍କ କ୍ୟାରିୟର ବାବଦରେ ପରାମର୍ଶ ଦେବାକୁ ସକ୍ଷମ ହୋଇଥାନ୍ତି। ପିଲାମାନେ ସେମାନଙ୍କର ବୟସର ଅପରିପକ୍ୱତା ଦୃଷ୍ଟିରୁ ସଠିକ୍ କ୍ୟାରିୟର ବାଛିବା ପ୍ରାୟ ସମ୍ଭବ ହୋଇନଥାଏ। ଏପରିକି ସେମାନଙ୍କର ଗାର୍ଡ଼ିଆନ୍ ମାନେ ମଧ୍ୟ ପିଲାଙ୍କ କ୍ୟାରିୟରକୁ ନେଇ କନଫ୍ୟୁଜ୍ଡ ଥାଆନ୍ତି। ଯଦି ଜଣେ ଏପରି ଗୋଟେ କ୍ୟାରିୟରକୁ ବାଛେ ଯାହା ପାଇଁ ତା ଜନ୍ମଜାତକରେ ଥିବା ଗ୍ରହମାନେ ସପୋର୍ଟ କରୁନଥାନ୍ତି, ସେ ସେଥିରେ ସଫଳତା ପାଇବା କଷ୍ଟକର ହୋଇଥାଏ। ଉଦାହରଣ ସ୍ୱରୂପ, ଜଣେ ଇଞ୍ଜିନିୟରିଂ ପଢ଼ିଛନ୍ତି, ଦେଖିବେ କିଛି ବର୍ଷ ତାଙ୍କ ଟ୍ରେଡ଼ରେ ଚାକିରି କରିବା ପରେ ଜବ୍ ସାଟିସ୍ଫ୍ୟାକ୍ସନ୍ ନ ମିଳିବାରୁ ବ୍ୟାଙ୍କିଂ ପାଇଁ ପ୍ରିପେୟାର କରି ବ୍ୟାଙ୍କ ପିଓ ପାଇଲେ ଏବଂ ସେଇଥିରେ ତାଙ୍କର କ୍ୟାରିୟର ଡେଭଲପ୍ କଲା। ଏଥିପାଇଁ ତାଙ୍କ ଜନ୍ମଜାତକରେ ଥିବା ଗ୍ରହମାନେ ଦାୟୀ। ତେଣୁ ଜଣେ ଜ୍ୟୋତିର୍ବିଦ ଜନ୍ମଜାତକରେ ଥିବା ଗ୍ରହମାନଙ୍କ ସ୍ଥିତିକୁ ପରଖି କେଉଁ କ୍ୟାରିୟରକୁ ବାଛିବା ଉଚିତ ସେ ପରାମର୍ଶ ଦେଇପାରିବେ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଜଣେ ଜ୍ୟୋତିର୍ବିଦ ଏକଥା କେମିତି ଜାଣନ୍ତି? ଏହା ତ ଗୋଟେ ବିରାଟ ଟପିକ୍, କାହିଁକି ନା ମନୁଷ୍ୟ ପାଇଁ ଶହ ଶହ ପ୍ରକାରର ପ୍ରଫେସନ୍ ବା କ୍ୟାରିୟର ଅଛି। ମୁଁ ମୋର ଏଇ ଏପିସୋଡ଼ରେ କିଛି ଇମ୍ପୋର୍ଟାଣ୍ଟ କ୍ୟାରିୟର ବିଷୟରେ ଆପଣମାନଙ୍କୁ ଅବଗତ କରିବି। ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ କରୁଥିବା ଯୁବକ ଯୁବତୀମାନେ ଏହି ଭିଡ଼ିଓଟିକୁ ଧ୍ୟାନର ସହ ବାରମ୍ବାର ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ମୋର ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ପ୍ରଥମେ ଆସନ୍ତୁ ଜାଣିବା, କ୍ୟାରିୟର ବିଷୟରେ ପ୍ରେଡ଼ିକ୍ଟ କରିବା ପାଇଁ କେଉଁ କେଉଁ ଦିଗ ଗୁଡ଼ିକୁ ଆମେ ବିଚାରକୁ ନେଇଥାଉ। ଶନି ହେଉଛନ୍ତି କର୍ମକାରକ ଗ୍ରହ। ସାଧାରଣ ଭାବେ ଆମେ ଶନିକୁ ଅଶୁଭ ବା କ୍ରୂର ଗ୍ରହ ଭାବେ ବିବେଚନା କରିଥାଉ। ହେଲେ କ୍ୟାରିୟର ପାଇଁ ଜନ୍ମଜାତକରେ ଶନିଙ୍କର ସ୍ଥିତି ଗୁରୁତ୍ୱପୂର୍ଣ୍ଣ। ଶନି ଉଚ୍ଚ କ୍ଷେତ୍ର, ସ୍ୱକ୍ଷେତ୍ର, ମିତ୍ର ଗୃହସ୍ଥ ଏବଂ ଗୃହର ଭାବ ଦୃଷ୍ଟିରୁ ସୁସ୍ଥାନରେ ଥିଲେ ଜାତ ବ୍ୟକ୍ତିଙ୍କର କ୍ୟାରିୟର ବହୁତ ଭଲ ହୋଇଥାଏ। ଦୁସ୍ଥାନରେ ଥିଲେ କ୍ୟାରିୟରରେ ଜୀବନ ସାରା ଉତ୍ଥାନ ପତନ ଲାଗି ରହିଥାଏ। ଗୃହ ଦୃଷ୍ଟିରୁ ବିଚାର କଲେ ଜନ୍ମକୁଣ୍ଡଳୀର ଦଶମ ଭାବ, ଅର୍ଥାତ୍ ଲଗ୍ନଠୁ ଦଶମ ଗୃହଟି ହେଉଛି କର୍ମସ୍ଥାନ। ମୁଖ୍ୟତଃ କ୍ୟାରିୟର ପାଇଁ ଦଶମ ସ୍ଥାନକୁ ଅନୁଶୀଳନ କରିବାକୁ ପଡ଼େ। ଦଶମ ସ୍ଥାନର ରାଶି, ରାଶିର ଅଧିପତି, ଜାତ ବ୍ୟକ୍ତିଙ୍କର ଲଗ୍ନ, ରାଶିର ଅଧିପତିଙ୍କ ସହ ଦଶମାଧିପତିଙ୍କ ସମ୍ପର୍କ, ଦଶମାଧିପତିଙ୍କ ଅବସ୍ଥିତି, ଦଶମ ଗୃହରେ ଅବସ୍ଥାନ କରୁଥିବା ଗ୍ରହ, ଦଶମ ଗୃହକୁ ଦୃଷ୍ଟି ପକାଉଥିବା ଗ୍ରହ, ଦଶମାଧିପତିଙ୍କ ସଂଯୋଗରେ ଥିବା ଗ୍ରହ, ଏମିତି ଅନେକ କଥାକୁ ବିଚାରକୁ ନିଆଯାଇଥାଏ। ଦଶମ ଗୃହ ଛଡ଼ା କ୍ୟାରିୟର ପାଇଁ ଲଗ୍ନ ବା ପ୍ରଥମ ଗୃହ, ଦ୍ୱିତୀୟ, ପଞ୍ଚମ, ଷଷ୍ଠ ଏବଂ ସପ୍ତମ ଗୃହକୁ ମଧ୍ୟ ବିଚାରକୁ ନିଆଯାଇଥାଏ। ଏହା ରିଜିନ୍ ହେଉଛି, ପ୍ରଥମ ଗୃହ ବା ଲଗ୍ନରୁ ଆମେ ବ୍ୟକ୍ତିଙ୍କ ପର୍ସନାଲିଟି, ଥିଙ୍କିଂ ପ୍ରୋସେସ୍, ଆଉଟଲୁକ୍, ଆବିଲିଟି ଆଦି ଜାଣିଥାଉ। ଦ୍ୱିତୀୟ ଗୃହରୁ ବ୍ୟକ୍ତିଙ୍କର ଆୟ କରିବାର ଦକ୍ଷତା ଏବଂ ତାଙ୍କର ଆର୍ଥିକ ସ୍ଥିତି ବିଷୟରେ ଆକଳନ କରିହୁଏ। ପଞ୍ଚମ ଗୃହଟି ହେଉଛି ଉଚ୍ଚଶିକ୍ଷା, ଅର୍ଥାତ୍ କର୍ମ ଉପଯୋଗୀ ବିଦ୍ୟା ଏବଂ ଈଶ୍ୱରଙ୍କ କୃପା, ପୁତ୍ର ସନ୍ତାନ ଆଦିକୁ ପ୍ରତିନିଧିତ୍ୱ କରୁଥିବା ଗୃହ। ତେଣୁ କ୍ୟାରିୟର ପାଇଁ ପଞ୍ଚମ ଗୃହର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଷଷ୍ଠ ଗୃହଟି ହେଉଛି ରୋଗ, ଋଣ ଓ ଶତ୍ରୁର ଗୃହ। ଏ ଗୃହଟି ଜଣେ ବ୍ୟକ୍ତିଙ୍କର ଷ୍ଟାଟସ୍, ଇନକମ୍ ଓ ଲାଇଭଲିହୁଡ଼କୁ ପ୍ରଭାବିତ କରୁଥିବାରୁ କ୍ୟାରିୟରକୁ ବିଚାର ଆନାଲିସିସ୍ କଲାବେଳେ ଆମେ ଏହାକୁ ଧ୍ୟାନ ଦେବା ଉଚିତ। ସପ୍ତମ ଗୃହରୁ ବିଜନେସ୍, ପାର୍ଟନରସିପ୍ ଆଦି ବିଷୟରେ ଜଣାଯାଇଥାଏ, ଯାହା କ୍ୟାରିୟର ଆନାଲିସିସ୍ ବେଳେ ମଧ୍ୟ ଦେଖିବା ଜରୁରୀ। ଏହାକୁ ଛାଡ଼ି ଜନ୍ମକୁଣ୍ଡଳୀରେ ଅନ୍ୟ ଗ୍ରହମାନଙ୍କର ଅବସ୍ଥିତି ଓ ସଂଯୋଗକୁ ଦେଖି କ୍ୟାରିୟର ବିଷୟରେ ଜଣେ ଜ୍ୟୋତିର୍ବିଦ ପ୍ରେଡ଼ିକ୍ସନ୍ କରିଥାନ୍ତି। ଦର୍ଶକ ବନ୍ଧୁ, ଏହା ତ ଏକ ବ୍ୟାପକ ବିଷୟ। ମୁଁ ଏଠାରେ ଅଳ୍ପ କିଛି ବିଷୟକୁ ଆପଣମାନଙ୍କ ଅବଗତି ପାଇଁ ଉପସ୍ଥାପିତ କରିବାକୁ ଚେଷ୍ଟା କରୁଛି। ଯାହା ଆଗରୁ କହିଛି, ଦଶମ ଗୃହ ହେଉଛି କର୍ମର ଗୃହ। ତେବେ ଦଶମ ଘରେ କେଉଁ ଗ୍ରହ ଅବସ୍ଥାନ କଲେ କି ବୃତ୍ତି ଜାତ ବ୍ୟକ୍ତି ପ୍ରାପ୍ତ କରନ୍ତି, ଆସନ୍ତୁ ଜାଣିବା। ଯଦି ରବି ଦଶମରେ ଥିବେ, ତେବେ ଜାତକ ଚାକିରି କରନ୍ତି, ଡାକ୍ତର ବା ପିତାଙ୍କ ଅନୁଗାମୀ ବୃତ୍ତି ଅବଲମ୍ବନ କରିଥାନ୍ତି। ଚନ୍ଦ୍ର ଦଶମରେ ଥିଲେ ଜାତକ କୃଷି ବା କୃଷିଜାତ ବ୍ୟବସାୟ କରିଥାନ୍ତି ଏବଂ ନିଜ ମା ଠାରୁ ସେ ବହୁତ ସୁଖ ପାଇଥାନ୍ତି। ମଙ୍ଗଳ ଦଶମରେ ଥିଲେ ଜାତକ ପୋଲିସ ବା ପ୍ରତିରକ୍ଷା ବିଭାଗ ବା ଯାନ୍ତ୍ରିକ ବିଭାଗରେ କର୍ମ କରିଥାନ୍ତି। ବୁଧ ଦଶମରେ ଥିଲେ ଜାତକ ଶିକ୍ଷକ, ଓକିଲ, କିରାନୀ ବା ବିଜନେସ୍ ଏସବୁ ପ୍ରଭୃତି କରିଥାନ୍ତି। ବୃହସ୍ପତି ଦଶମରେ ଥିଲେ ଜାତକ ପୁରୋହିତ କର୍ମ, ଯଜ୍ଞ କର୍ମ, ଏଡିଟର ଏବଂ ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରିଥାନ୍ତି। ଶୁକ୍ର ଦଶମରେ ଥିଲେ ଜାତକ ଆକ୍ଟିଂ ଲାଇନ୍, ସିଙ୍ଗିଂ ଲାଇନ୍ ଏଥିରେ ମଧ୍ୟ କାମ କରିଥାନ୍ତି। ଶନି ଦଶମରେ ଥିଲେ ଜାତକ ଚାକିରି କରିଥାନ୍ତି। ତେବେ ଜନ୍ମଜାତକରେ ଗ୍ରହମାନଙ୍କର ସଂଯୋଗ ଓ ସମ୍ବନ୍ଧକୁ ନେଇ ଜାତକ ବିଭିନ୍ନ ପେସା ବା କ୍ୟାରିୟରରେ ସଫଳତା ପାଇଥାନ୍ତି। ପ୍ରାୟ ପ୍ରତ୍ୟେକ ବାପା ମାଆଙ୍କର ସ୍ୱପ୍ନ ତାଙ୍କ ପିଲାଟି ପାଠ ପଢ଼ି ଭଲ ଚାକିରିଟିଏ ପାଉ। ଭଲ ଚାକିରି ମାନେ ସରକାରୀ ଚାକିରି ଅଥବା କୌଣସି ବିଗ୍ କର୍ପୋରେଟ୍ ହାଉସ୍ରେ ଭଲ ପୋଜିସନ୍ଟିଏ ପାଉ। ତେବେ ଏଇଭଳି ଚାକିରିଟିଏ ପାଇବା ପାଇଁ ଜନ୍ମକୁଣ୍ଡଳୀରେ ପ୍ଲାନେଟାରୀ ପୋଜିସନ୍ କ'ଣ ହୋଇଥିବା ଆବଶ୍ୟକ, ସେ ବିଷୟରେ ଆଲୋଚନା କରିବା। ପ୍ରଥମ ଆବଶ୍ୟକତା ହେଉଛି ଲଗ୍ନ ଏବଂ ଲଗ୍ନାଧୀଶ ବଳବାନ ହୋଇଥିବେ। ସରକାରୀ ଚାକିରିକୁ ପ୍ରତିନିଧିତ୍ୱ କରୁଥିବା ଗ୍ରହ ରବି ଏବଂ ମାନ ସମ୍ମାନ ପ୍ରତିଷ୍ଠା ଆଦିକୁ ପ୍ରତିନିଧିତ୍ୱ କରୁଥିବା ବୃହସ୍ପତି ଭଲ ପୋଜିସନରେ ରହିବା ନିହାତି ଜରୁରୀ। ଦ୍ୱିତୀୟରେ, ଜାତ ବ୍ୟକ୍ତିଙ୍କ ଲଗ୍ନ ପାଇଁ ଯୋଗକାରକ ଗ୍ରହମାନଙ୍କର ସ୍ଥିତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତୃତୀୟରେ, ଉପଚୟ ଗୃହ ଅର୍ଥାତ୍ ସମୟକ୍ରମେ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ଉର୍ଦ୍ଧ୍ୱକୁ ଉଠିବାକୁ ପ୍ରତିନିଧିତ୍ୱ କରୁଥିବା ଗ୍ରହ ଯଥା ତୃତୀୟ, ଷଷ୍ଠ, ଦଶମ, ଏକାଦଶ ଗୃହ ଏବଂ ଏମାନଙ୍କର ଅଧିପତି ବଳବାନ ଥିବା ଜାତ ବ୍ୟକ୍ତିକୁ ସମୟକ୍ରମେ ବଳବାନ କରିଥାଏ। ତେଣୁ ଯେଉଁ ବ୍ୟକ୍ତିଙ୍କର ଲଗ୍ନ ବଳବାନ, ରବି ଏବଂ ବୃହସ୍ପତି ବଳବାନ, ଯୋଗକାରକ ଗ୍ରହମାନେ ବଳବାନ, ଉପଚୟ ଗୃହ ଏବଂ ଉପଚୟ ଗୃହାଧିପତି ବଳବାନ, ସେ ବ୍ୟକ୍ତି ଶତକଡ଼ା 100% ସରକାରୀ ଚାକିରି ପାଇପାରିଥାନ୍ତି। ଲଗ୍ନକୁ ଛାଡ଼ି ଚନ୍ଦ୍ର ଯଦି ଚତୁର୍ଥ, ସପ୍ତମ, ଦଶମରେ ଥାଆନ୍ତି, ନୈସର୍ଗିକ ଭାବେ ଶୁଭଗ୍ରହ ବୃହସ୍ପତି ଏବଂ ଶୁକ୍ରକୁ ଶୁକ୍ର ତାଙ୍କୁ ଦେଖୁଥାନ୍ତି, ତେବେ ସେ ଜଣେ ଉଚ୍ଚ ପଦରେ ଅଧିଷ୍ଠିତ ହୋଇଥାନ୍ତି। ଆସନ୍ତୁ ଜାଣିବା ଏବେ ଜଣଙ୍କର ଜନ୍ମଜାତକରେ ଗ୍ରହମାନଙ୍କର ସ୍ଥିତି କ'ଣ ଥିଲେ ଜଣେ ଭଲ ଡାକ୍ତର ହୋଇଥିବ। ପ୍ରଥମେ କୌଣସି ପ୍ରଫେସନ୍ ପାଇଁ ପଞ୍ଚମ ଏବଂ ଦଶମ ଗୃହର ସ୍ଥିତିକୁ ଦେଖାଯାଏ, କାରଣ ଜନ୍ମକୁଣ୍ଡଳୀର ପଞ୍ଚମ ଭାଗ ଶିକ୍ଷା, ବୁଦ୍ଧି ଓ ଜ୍ଞାନକୁ ପ୍ରତିନିଧିତ୍ୱ କରୁଥିଲା ବେଳେ ଦଶମ ଭାବ ପ୍ରଫେସନ୍ସ, ରିୱାର୍ଡ଼ସ୍, ରେକଗ୍ନାଇଜେସନ୍ ଏବଂ ଷ୍ଟାଟସ୍କୁ ପ୍ରତିନିଧିତ୍ୱ କରେ। ଡାକ୍ତର ହେବାକୁ ହେଲେ ଉଭୟ ପଞ୍ଚମ ଓ ଦଶମ ଗୃହର ସ୍ଥିତି ମଜବୁତ ଥିବା ନିହାତି ଦରକାର। ଡାକ୍ତର ହେବା ପାଇଁ ରବି, ଚନ୍ଦ୍ର, ବୃହସ୍ପତି, ମଙ୍ଗଳ ଓ ଶୁକ୍ର ଏମାନଙ୍କର ସ୍ଥିତି ଓ ସଂଯୋଗ ସହ ଅନ୍ୟ ଗ୍ରହମାନଙ୍କର ସପୋର୍ଟ ମଧ୍ୟ ଆବଶ୍ୟକ। ରବି ହେଉଛନ୍ତି ଆତ୍ମକାରକ ଗ୍ରହ। ଜଣକୁ ଆରୋଗ୍ୟ କରିବା ଓ ଜୀବନଦାନ କରିବାର ଶକ୍ତି ରବିଙ୍କ ପାଖରେ ଥାଏ। ପଣ୍ଡିତ ବରାହମିହିରଙ୍କ ଅନୁସାରେ ଡାକ୍ତର ହେବା ପାଇଁ ରବି ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି। ଜଣଙ୍କ ଜାତକରେ ରବି ବିଛା ବା ଧନୁରେ ଥିଲେ ସେ ଡାକ୍ତର ହେବାର ଚାନ୍ସ ଅଧିକ ଥାଏ। ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ଶୁଭଚନ୍ଦ୍ର ମନକୁ କୋମଳ କରୁଥିଲା ବେଳେ ଅଶୁଭ ଚନ୍ଦ୍ର ଓ ପାପଗ୍ରହଙ୍କ ଦୃଷ୍ଟି, ପାପଗ୍ରହଙ୍କ ସହ ସଂଯୋଗ ଥିବା ଚନ୍ଦ୍ର କଠୋର ମନା ହୋଇଥାନ୍ତି। ଡାକ୍ତର ହେବାକୁ ହେଲେ ଜାତକରେ ଅଶୁଭ ଚନ୍ଦ୍ରଙ୍କର ସ୍ଥିତି ଆବଶ୍ୟକ, କାରଣ ଷ୍ଟ୍ରଙ୍ଗ ମାଇଣ୍ଡ ଥିବା ବ୍ୟକ୍ତି ହିଁ ରୋଗୀକୁ ସେବା ଓ ଆରୋଗ୍ୟ କରିପାରିବା ସମ୍ଭବ। ଅନ୍ୟପକ୍ଷରେ ବୃହସ୍ପତି ହେଉଛନ୍ତି ମାନ, ସମ୍ମାନ, ଜ୍ଞାନ ଓ ପ୍ରଜ୍ଞାକାରକ ଗ୍ରହ। ଗୁରୁ ଜ୍ଞାନ ବା ଚିକିତ୍ସା ଶାସ୍ତ୍ରର ଅଧିକାରୀ। ବୃହସ୍ପତି ଡାକ୍ତରୀ ପାଠକୁ ବୁଝିବା, ରୋଗ ନିରାକରଣ ନିମିତ୍ତ ଯେଉଁ ଉପସ୍ଥିତ ବୁଦ୍ଧିର ଆବଶ୍ୟକ ତାହା ଯୋଗାଇଥାନ୍ତି। ଆପଣମାନେ ଶୁଣିଥିବେ, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ସଞ୍ଜୀବନୀ ବିଦ୍ୟା ଥିବାରୁ ମୃତ୍ୟୁ ସଞ୍ଜୀବନୀ ଦେଇ ସେ ନିହତ ଦୈତ୍ୟମାନଙ୍କୁ ପୁନର୍ଜୀବିତ କରିଥିଲେ। ତେଣୁ ଶୁକ୍ରଙ୍କ ପୋଜିସନ୍ ମଧ୍ୟ ଡାକ୍ତର ହେବା ପାଇଁ ମହତ୍ତ୍ୱପୂର୍ଣ୍ଣ, ବିଶେଷ କରି ଡକ୍ଟର ଇନ୍ ମେଡ଼ିସିନ ପାଇଁ ନିହାତି ଅନିବାର୍ଯ୍ୟ। ସେହିପରି ଜଣେ ସର୍ଜନ ବା ଶଲ୍ୟ ବିଶେଷଜ୍ଞ ହେବା ପାଇଁ ମଙ୍ଗଳଙ୍କର ପୋଜିସନ୍ ଠିକ୍ ଥିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ଡାକ୍ତର ହେବା ପାଇଁ ଗ୍ରହମାନଙ୍କର ସ୍ଥିତି ବା ସଂଯୋଗ କେମିତି ହେବା ଦରକାର। ରବି, ଶନି, ରାହୁ ଆଦି ପାପଗ୍ରହଙ୍କର ଦ୍ୱିତୀୟ, ଷଷ୍ଠ ସ୍ଥାନ ପ୍ରତି ପ୍ରଭାବ ଥିବ। ଚନ୍ଦ୍ର ବା ଶୁକ୍ର ଦଶମ ଭାବରେ ଥାଇ ରବିଙ୍କ ସହ ଯୁକ୍ତ ହୋଇଥିବେ। କେତୁ ଓ ବୃହସ୍ପତିଙ୍କ ସଂଯୋଗ ଲଗ୍ନ ବା ଦଶମ ଭାବରେ ହୋଇଥିବ। ବୃହସ୍ପତି ଗୁରୁ ଜ୍ଞାନ ବା ଚିକିତ୍ସା ଶାସ୍ତ୍ରର ଅଧିକାରୀ ହୋଇଥିଲା ବେଳେ କେତୁ ମଙ୍ଗଳଙ୍କର ପ୍ରତିନିଧିତ୍ୱ କରୁଥିବାରୁ ଆଘାତ ଆଦି ଶଲ୍ୟ ଚିକିତ୍ସାର ଅଧିକାରୀ ହୋଇଥାନ୍ତି। ତେଣୁ ବିଛା ରାଶିରେ ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ରହିଥିବେ, ଲଗ୍ନ ବିଛା ହୋଇଥିବ ଏବଂ ଦ୍ୱାଦଶରେ ମଙ୍ଗଳ ଥିଲେ, ତେବେ ସେ ବ୍ୟକ୍ତି ଜଣକ ମଧ୍ୟ ଡାକ୍ତର ହୋଇଥାନ୍ତି। ଶନି ଉଚ୍ଚରେ ଅର୍ଥାତ୍ ତୁଳାରେ, ମଙ୍ଗଳ ସ୍ୱଗୃହରେ ଓ ଶୁକ୍ର ନିଜ ନବାଂଶରେ ଥିଲେ ଜଣେ ଫେମସ୍ ସର୍ଜନ ହୋଇଥାନ୍ତି। ଜାତକରେ ଚତୁର୍ଥାଧିପତି ଦଶମରେ, ଦଶମାଧିପତି ଚତୁର୍ଥରେ ଥିଲେ, ଏମାନଙ୍କ ମଧ୍ୟରୁ କେହି ଲଗ୍ନାଧିପତି ଓ ରବିଙ୍କ ଦୃଷ୍ଟିରେ ଥିଲେ ଜଣେ ଖ୍ୟାତନାମା ଡାକ୍ତର ହୋଇଥାନ୍ତି। ଯଦି ମଙ୍ଗଳ ଜାତକର କେନ୍ଦ୍ର ଅର୍ଥାତ୍ 1, 4, 7, 10 ଘରେ ଥିବେ, ବୃହସ୍ପତି ମଙ୍ଗଳକୁ ଦେଖୁଥିବେ, ତେବେ ସେ ବ୍ୟକ୍ତି ଜଣକ ରକ୍ତ ହାଡ଼ର ଡାକ୍ତର ହୋଇଥାନ୍ତି। ଯଦି ଜାତକରେ ପଞ୍ଚମରେ ଶୁକ୍ର, ଦଶମରେ ରାହୁ ବା ଶନି ବା ମଙ୍ଗଳ କେହି ଥାଆନ୍ତି, ତେବେ ସେ ବ୍ୟକ୍ତି ଜଣକ ମଧ୍ୟ ଜଣେ ଫେମସ୍ ଡକ୍ଟର ହୋଇଥାନ୍ତି। ଦର୍ଶକ ବନ୍ଧୁ, ସବୁ କ୍ୟାରିୟର ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ମୋ ପ୍ରୋଗ୍ରାମର ସମୟ ଦୃଷ୍ଟିରୁ ସମ୍ଭବ ନୁହେଁ। ମୁଁ ଏବେ ସମ୍ୟକ ଭାବେ ପ୍ଲାନେଟମାନଙ୍କର ପ୍ଲେସମେଣ୍ଟ କେମିତି ଥିଲେ ଜଣେ ଇଞ୍ଜିନିୟର ହେବେ ଆଲୋଚନା କରୁଛି। କୌଣସି ବିଦ୍ୟା ପାଇଁ ବୃହସ୍ପତି ଓ ବୁଧଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେଲେ ଇଞ୍ଜିନିୟର ହେବା ପାଇଁ ବୁଧଙ୍କ ପୋଜିସନ୍ ଭଲ ଥିବା ସହ ଅନ୍ୟ ଗ୍ରହମାନଙ୍କର ସଂଯୋଗ ଯୋଗୁଁ ଜଣେ ଇଞ୍ଜିନିୟର କ୍ୟାରିୟରରେ ସକ୍ସେସ୍ ହୋଇଥାଏ। ଜଣଙ୍କର ଜନ୍ମଜାତକରେ ଶନି ଓ ମଙ୍ଗଳଙ୍କ ସଂଯୋଗ କିମ୍ବା ମଙ୍ଗଳ ରାହୁଙ୍କର ସଂଯୋଗ ଥିଲେ ଜଣେ ଇଞ୍ଜିନିୟର ହୋଇଥାଏ। ସେହିପରି ରବି କିମ୍ବା ବୁଧ କିମ୍ବା ଉଭୟଙ୍କର ଚତୁର୍ଥ, ପଞ୍ଚମ, ନବମ ବା ଦଶମ ଗୃହ ଉପରେ ପ୍ରଭାବ ବା ସମ୍ବନ୍ଧ ଥାଏ, ତେବେ ଜାତ ବ୍ୟକ୍ତି ଇଞ୍ଜିନିୟର ହୋଇଥାନ୍ତି। ରବି ବୁଧ ଯୁକ୍ତ ହୋଇଥିବେ, ପଞ୍ଚମାଧିପତି ଦଶମାଧିପତିଙ୍କ ସହ ସମ୍ବନ୍ଧ ରଖି ମଙ୍ଗଳଙ୍କ ଦୃଷ୍ଟିରେ କିମ୍ବା ମଙ୍ଗଳ ସହ ଯୁକ୍ତ ହୋଇଥିବେ, ତେବେ ସେ ଜାତ ବ୍ୟକ୍ତି ଜଣେ ଟେକ୍ନିକାଲ ଇଞ୍ଜିନିୟର ହୋଇଥାନ୍ତି। ଶୁକ୍ର ଶନି ନିଜ ନିଜ ନିଚ କ୍ଷେତ୍ରକୁ ଛାଡ଼ି ଯଦି ଅନ୍ୟତ୍ର ଏକତ୍ର ଥିବେ କିମ୍ବା ଚନ୍ଦ୍ର ମଙ୍ଗଳ ଶନି କେନ୍ଦ୍ରସ୍ଥ ହୋଇ ଦଶମ ଭାବ ସହ ସମ୍ବନ୍ଧ ରଖିଥାନ୍ତି, ତେବେ ସେ ବ୍ୟକ୍ତି ଜଣକ ଜଣେ ସିଭିଲ୍ ଇଞ୍ଜିନିୟର ହୋଇଥାନ୍ତି। ଜାତକରେ ମଙ୍ଗଳ ଓ ରାହୁ ଏକତ୍ର ଥିଲେ ସେ ବ୍ୟକ୍ତି ଜଣକ ମେକାନିକାଲ ଇଞ୍ଜିନିୟର ହୋଇଥାନ୍ତି। ଚନ୍ଦ୍ର ଓ ଶନି ଦୁହେଁ କେନ୍ଦ୍ରସ୍ଥ ବା ତ୍ରିକୋଣସ୍ଥ, ମାନେ 5, 9, 1 ଥିଲେ ଜାତକ ଏଗ୍ରିକଲଚର ଇଞ୍ଜିନିୟର ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଯେ ପ୍ରତ୍ୟେକ ବାପା ମାଆଙ୍କର ଇଚ୍ଛା ଯେ ସିଭିଲ୍ ସର୍ଭିସ୍ ଆମ ପିଲା ପାଉ। ତେଣୁ ସିଭିଲ୍ ସର୍ଭିସ୍ ପାଇଁ ବା ଯେଉଁ ଆଇଏଏସ୍, ଆଇପିଏସ୍, ଓଏଏସ୍, ଏନି ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ସଫଳତା ପାଇବାକୁ ହେଲେ ଗ୍ରହମାନଙ୍କର ସଂଯୋଗ ବା ସ୍ଥିତି କିପରି ରହିଥିବା ଆବଶ୍ୟକ? ଜନ୍ମଜାତକରେ ରବି ଓ ବୁଧ ଏକତ୍ର କୌଣସି କେନ୍ଦ୍ରରେ ଥିବେ, ଲଗ୍ନରେ ତ ଥିଲେ ବହୁତ ଭଲ ଏବଂ ବୃହସ୍ପତିଙ୍କ ନଜରରେ ଥିବେ, ତେବେ ସେ ବ୍ୟକ୍ତି ଜଣକ ସିଭିଲ୍ ସର୍ଭିସ୍ ପାଇବାକୁ ଯୋଗ୍ୟ ହୋଇଥାନ୍ତି। ଯଦି ବୃହସ୍ପତି କିମ୍ବା ଶୁକ୍ର ନିଜର ଉଚ୍ଚ କ୍ଷେତ୍ର ଅର୍ଥାତ୍ ବୃହସ୍ପତି କର୍କଟରେ ଆଉ ଶୁକ୍ର ମୀନରେ ଅବସ୍ଥାନ କରିଥିବେ ଆଉ ଏହା କୁଣ୍ଡଳୀର ପଞ୍ଚମ ଗୃହ ହୋଇଥିବ, ତେବେ ସେ ରବି ଜାତକରେ ଭଲ ସ୍ଥିତିରେ ଥିବେ, ତେବେ ସେ ଜଣେ ସିଭିଲ୍ ସର୍ଭିସ୍ ପାଇବାକୁ ସମର୍ଥ ହୋଇଥାନ୍ତି। ଯଦି ଜନ୍ମଜାତକରେ ଲଗ୍ନାଧିପତି ଓ ଦଶମାଧିପତି ସ୍ୱକ୍ଷେତ୍ର ବା ଉଚ୍ଚ କ୍ଷେତ୍ରରେ ଅବସ୍ଥାନ କରିଥିବେ ବା କେନ୍ଦ୍ର ତ୍ରିକୋଣରେ ଥିବେ, ତା ସହିତ ବୃହସ୍ପତି ଉଚ୍ଚ କ୍ଷେତ୍ରରେ ଅବସ୍ଥାନ କରିଥିବେ, ଜାତ ବ୍ୟକ୍ତି ସିଭିଲ୍ ସର୍ଭିସ୍ ପାଇବାକୁ ସମର୍ଥ ହୋଇଥାନ୍ତି। ଯଦି ଜଣକ ଜାତକରେ ରବି, ବୃହସ୍ପତି, ଶନି ଓ ଶୁକ୍ରଙ୍କ ମଧ୍ୟରୁ ଦୁଇ ବା ତିନିଟି ଗ୍ରହ ଉଚ୍ଚ କ୍ଷେତ୍ରରେ ଆଉ ନିଜ ନିଜ ମଧ୍ୟରେ ଦୃଷ୍ଟି ବା ସମ୍ବନ୍ଧ ରଖିଥିବେ, ବୁଧ ଭଲ ସ୍ଥିତିରେ ଥିବେ, ତେବେ ସେ ବ୍ୟକ୍ତି ଜଣକ ମଧ୍ୟ ସିଭିଲ୍ ସର୍ଭିସ୍ ପାଇବା ପାଇଁ ସମର୍ଥ ହୋଇଥାନ୍ତି। ଜନ୍ମଜାତକରେ କେନ୍ଦ୍ର ଭାବରେ ଚନ୍ଦ୍ର ଉଚ୍ଚସ୍ଥ ହୋଇଥିବେ ଏବଂ ଦଶମ ଗୃହ ବା ଦଶମାଧିପତିଙ୍କ ସହ ସମ୍ପର୍କ ଥିବ କିମ୍ବା ଶନି ମଙ୍ଗଳ ଏକତ୍ର ଅବସ୍ଥାନ କରି ଦଶମାଧିପତିଙ୍କ ସହ ସମ୍ପର୍କ ରଖିଥିବେ, ତେବେ ସେ ଜାତ ବ୍ୟକ୍ତି ସିଭିଲ୍ ସର୍ଭିସ୍ ପାଇବା ପାଇଁ ସମର୍ଥ ହୋଇଥାନ୍ତି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଯେ ଜାତକରେ ଗ୍ରହମାନଙ୍କ ସ୍ଥିତି କ'ଣ ଥିଲେ ଜଣେ ବ୍ୟାଙ୍କିଂ ଲାଇନ୍ ବା ଇନ୍ସୁରାନ୍ସ ଲାଇନ୍ରେ ଚାକିରି କରିଥାନ୍ତି। ବୁଧ ଓ ବୃହସ୍ପତି ଏକତ୍ର ଚତୁର୍ଥ, ପଞ୍ଚମ ବା ଦଶମ ଗୃହରେ ଥିଲେ ଜାତ ବ୍ୟକ୍ତି ବ୍ୟାଙ୍କିଂ ସର୍ଭିସ୍ କରିଥାନ୍ତି। ଚତୁର୍ଥ ବା ନବମ ଗୃହର ଅଧିପତି ହୋଇ ବୁଧ ଓ ବୃହସ୍ପତି ଯଦି ଦଶମ ଗୃହ ସହ ସମ୍ବନ୍ଧ ରଖିଥାନ୍ତି, ତେବେ ମଧ୍ୟ ଜାତ ବ୍ୟକ୍ତି ବ୍ୟାଙ୍କିଂ ସର୍ଭିସ୍ କରିଥାନ୍ତି। ଲଗ୍ନ ଧନୁ ହୋଇଥିବ, ରବି ବୁଧ ଶୁକ୍ରଙ୍କର ସେ ଗୃହରେ ଅବସ୍ଥାନ ବା ଦୃଷ୍ଟି ବା ଲଗ୍ନାଧିପତି ଅର୍ଥାତ୍ ବୃହସ୍ପତିଙ୍କ ସହ ସମ୍ବନ୍ଧ ଥିବା ଜାତ ବ୍ୟକ୍ତି ବ୍ୟାଙ୍କିଂରେ ସର୍ଭିସ୍ କରିଥାନ୍ତି। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଗୋଟେ ଇଣ୍ଟରେଷ୍ଟିଂ କ୍ୟାରିୟର, ଯାହା ହେଉଛି trading in stock market. Stock ମାର୍କେଟରେ ଚାକିରି କରିବା ପାଇଁ, ମାନେ ମାନେ ବ୍ୟବସାୟରେ ସଫଳତା ପାଇବା ପାଇଁ କ'ଣ କ'ଣ ଗ୍ରହମାନଙ୍କ ସ୍ଥିତି ଦରକାର? ଏହା ଗୋଟେ ହାଇ ରିସ୍କ କ୍ୟାରିୟର। ଷ୍ଟକ୍ ଟ୍ରେଡିଂ କରି କିଛି ଦିନ ପରେ କିଛି ଲୋକ କୋଟିପତି ହେବାର ଦୃଷ୍ଟାନ୍ତ ଅଛି, କିଛି ଲୋକ ମଧ୍ୟ ସର୍ବଶାନ୍ତ ହେବାର ମଧ୍ୟ ଦେଖାଯାଇଛି। ତେବେ ଷ୍ଟକ୍ ଟ୍ରେଡିଂରେ ସକ୍ସେସଫୁଲ୍ ହେବା ପାଇଁ ହେଲେ ପ୍ଲାନେଟାରୀ ପୋଜିସନ୍ କ'ଣ ଥିବା ଦରକାର, ଆସନ୍ତୁ ଜାଣିବା। ଆଗରୁ କହିଛି, ଚନ୍ଦ୍ର ହେଉଛନ୍ତି ମନକୁ କଣ୍ଟ୍ରୋଲ କରୁଥିବା ଗ୍ରହ। ଷ୍ଟକ୍ ଟ୍ରେଡିଂରେ ଜାତକରେ ଚନ୍ଦ୍ର ବଳବାନ ହେବା ନିହାତି ଜରୁରୀ। ଜଣେ ଦୁର୍ବଳ ମନା ବା ଅସ୍ଥିର ମନା ବ୍ୟକ୍ତି ଷ୍ଟକ୍ ଟ୍ରେଡିଂରେ କ୍ୟାରିୟର କରିବା ଅସମ୍ଭବ। ଦ୍ୱିତୀୟରେ ବୃହସ୍ପତି, ଯିଏ ଧନ, ମାନ, ସମ୍ମାନ ଏସବୁକୁ ପ୍ରତିନିଧିତ୍ୱ କରନ୍ତି, ସେ ବଳବାନ ସ୍ଥିତିରେ ରହିଥିବା ଆବଶ୍ୟକ। ତୃତୀୟରେ ବୁଧ, ଯିଏକି ବିଜ୍ଞତା, ଦକ୍ଷତା, ଉପସ୍ଥିତ ବୁଦ୍ଧି ଆଦିକୁ ପ୍ରତିନିଧିତ୍ୱ କରନ୍ତି, ସେ ମଧ୍ୟ ବଳବାନ ଥିବା ଉଚିତ। ଶେଷରେ ରାହୁ ଜାତକରେ ବଳବାନ ସ୍ଥିତିରେ ଥିବା ନିହାତି ଜରୁରୀ, କାରଣ ରାହୁ ଜୀବନରେ ଅଚାନକ ପରିବର୍ତ୍ତନ ଆଣିଥାନ୍ତି। ଉଚ୍ଚସ୍ଥ ବା ବଳବାନ ରାହୁ କଷ୍ଟ ତ ଦିଅନ୍ତି, କିନ୍ତୁ ଆଶାତୀତ ଲାଭ ବା ଅମାପ ଧନ ମଧ୍ୟ ଦେଇଥାନ୍ତି। ତେବେ ଜଣଙ୍କ ଜନ୍ମ ଜାତକରେ ଲଗ୍ନ, ଦ୍ୱିତୀୟ, ପଞ୍ଚମ, ଦଶମ ଏବଂ ଏକାଦଶ ଗୃହର ଅଧିପତିମାନଙ୍କର ସଂଯୋଗ ବା ସମ୍ବନ୍ଧ ଥାଏ, ଏହା ଷ୍ଟକ୍ ଟ୍ରେଡିଂରେ କ୍ୟାରିୟର ପାଇଁ ଅନୁକୂଳ ଅଟେ। ଷ୍ଟକ୍ ଇନଭେଷ୍ଟମେଣ୍ଟ ପାଇଁ ଦ୍ୱିତୀୟ ଓ ଏକାଦଶ ଗୃହ ମଧ୍ୟରେ ପରିବର୍ତ୍ତନ ଯୋଗ, ଅର୍ଥାତ୍ ଦ୍ୱିତୀୟାଧିପତି ଏକାଦଶରେ ଥିବେ ଏବଂ ଏକାଦଶପତି ଦ୍ୱିତୀୟରେ ରହିବା ଅତ୍ୟନ୍ତ ଲାଭପ୍ରଦ। ଜଣଙ୍କର ଜନ୍ମଜାତକରେ ଚନ୍ଦ୍ରମଙ୍ଗଳଙ୍କ ସଂଯୋଗ ହୋଇଥିବ ଏବଂ ବୃହସ୍ପତି କିମ୍ବା ରାହୁ କିମ୍ବା ବୁଧ ଏକାଦଶରେ ଥିବେ, ସେ ବ୍ୟକ୍ତି ଜଣକ ଷ୍ଟକ୍ ମାର୍କେଟରେ ସକ୍ସେସଫୁଲ୍ ହୋଇଥାନ୍ତି। ଯଦି ଜଣଙ୍କର ଜାତକରେ ବଳବାନ ଚନ୍ଦ୍ର ଅଷ୍ଟମସ୍ଥ ହୋଇଥାନ୍ତି କିମ୍ବା ଅଷ୍ଟମାଧିପତି କେତୁଙ୍କ ସହ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଥାନ୍ତି, ସେ ଷ୍ଟକ୍ ଟ୍ରେଡିଂରେ ଲାଭବାନ ମଧ୍ୟ ହୋଇଥାନ୍ତି। ଏଠାରେ କହି ରଖିବି, ଯଦି ଜଣଙ୍କର ଜନ୍ମଜାତକରେ ବୃହସ୍ପତି ଓ ମଙ୍ଗଳ ଖରାପ ସ୍ଥିତିରେ ଥାଆନ୍ତି, ସେ ବ୍ୟକ୍ତି ଜଣକ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ ନ କରିବା ଉଚିତ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଜଣେ ବିଜନେସମ୍ୟାନ୍ ବା ବ୍ୟବସାୟ କରିବା ପାଇଁ କ'ଣ କ'ଣ ଗ୍ରହମାନଙ୍କ ସ୍ଥିତି କିପରି ଥିଲେ ଜଣେ ବ୍ୟବସାୟ ଭଲ କରିପାରିବ। ତୃତୀୟାଧିପତି ସପ୍ତମ ଭାବରେ ବା ସପ୍ତମାଧିପତି ଦ୍ୱିତୀୟ ସ୍ଥାନରେ ତଥା ବୁଧ ଏହି ସ୍ଥାନରେ ଥିଲେ ସେ ବ୍ୟକ୍ତି ବ୍ୟବସାୟ କରିଥାନ୍ତି। ଶୁକ୍ର ବୃହସ୍ପତିଙ୍କ ଠାରୁ ଚତୁର୍ଥ ବା ସପ୍ତମ ବା ଦଶମ ଭାବରେ ଅବସ୍ଥାନ କରୁଥିଲେ ସେ ବ୍ୟକ୍ତି ବ୍ୟବସାୟରେ ଉନ୍ନତି କରିଥାନ୍ତି। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଜଣେ ମାଜିଷ୍ଟ୍ରେଟ୍ ବା ବିଚାରପତି କେମିତି, କେଉଁ ଗ୍ରହ କେବେ ଥିଲେ ଜଣେ ବିଚାରପତି ହେଇପାରିବେ। ପଞ୍ଚମପତି ବୁଧ ଉଚ୍ଚ ମିତ୍ର କ୍ଷେତ୍ର ସ୍ୱବର୍ଗଗତ ହୋଇ ବୃହସ୍ପତିଙ୍କ ଦୃଷ୍ଟିରେ ଥିଲେ ସେ ବ୍ୟକ୍ତି ଜଜ୍ ହୋଇଥାନ୍ତି। ତୃତୀୟ କିମ୍ବା ଷଷ୍ଠ ଘରର କର୍ତ୍ତା ବୃହସ୍ପତି ଓ ଦଶମ ଭାବ ବଳବାନ ଅର୍ଥାତ୍ ଉଚ୍ଚ ବା କେନ୍ଦ୍ରସ୍ଥ ହୋଇଥିଲେ ଜାତ ବ୍ୟକ୍ତି ଜଣେ ସୁନାମଧନ୍ୟ ଓକିଲ ବା ନ୍ୟାୟାଧୀଶ ହୋଇଥାନ୍ତି। ମକର କିମ୍ବା ବିଛା ରାଶିରେ ଶନି ଅବସ୍ଥାନ କରିଥିବେ, ଏହା କେନ୍ଦ୍ର କିମ୍ବା ଦ୍ୱିତୀୟ କିମ୍ବା ତୃତୀୟ, ନବମ, ଏକାଦଶ ଗୃହ ହୋଇଥିବ, ସେ ବ୍ୟକ୍ତି ଜଣକ ବିଶିଷ୍ଟ ନ୍ୟାୟାଧୀଶ ହୋଇଥାନ୍ତି। ପଞ୍ଚମାଧିପତି ବୃହସ୍ପତି ନିଜ ରାଶିରେ ଥିବେ, ଶନିଙ୍କ ଦୃଷ୍ଟିରେ ଥିଲେ ସେ ବ୍ୟକ୍ତି ଜଣେ ମଧ୍ୟ ଜଜ୍ ହୋଇଥାନ୍ତି। ଅର୍ଥାତ୍ ପଞ୍ଚମାଧିପତି ବୃହସ୍ପତି ମୀନରେ ଥିବେ, ଶନି କନ୍ୟାରେ, କିମ୍ବା ବୃହସ୍ପତି ଧନୁରେ ଥାଇ ଶନି ମିଥୁନରେ ଥିଲେ ସେ ବ୍ୟକ୍ତି ଜଣକ ମଧ୍ୟ ଜଣେ ଜଜ୍ ହୋଇଥାନ୍ତି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଜଣେ ଆଷ୍ଟ୍ରୋଲୋଜର ବା ଜ୍ୟୋତିର୍ବିଦ ହେବା ପାଇଁ ଗ୍ରହମାନଙ୍କର ସ୍ଥିତି କ'ଣ ଥିଲେ ଜଣେ ଆଷ୍ଟ୍ରୋଲୋଜର ହୋଇପାରିବ। ବୁଧ କେନ୍ଦ୍ରରେ ଥିବେ, ବୃହସ୍ପତି ଭଲ ସ୍ଥିତିରେ ଥିବେ, ଶୁକ୍ର ଦ୍ୱିତୀୟରେ ଥିବେ ଏବଂ ଶୁଭଚନ୍ଦ୍ର ତୃତୀୟରେ ଥିବେ, ତେବେ ଜାତକ ଜଣକ ଜଣେ ଜ୍ୟୋତିର୍ବିଦ ହୋଇପାରିବେ। ଦ୍ୱିତୀୟାଧିପତି ବଳବାନ ହୋଇ କେନ୍ଦ୍ର, କୋଣ ବା ଏକାଦଶରେ ଥିଲେ ଏବଂ ବୁଧ ଶୁଭଗ୍ରହଙ୍କ ଦୃଷ୍ଟିରେ ଥିଲେ ଜାତ ବ୍ୟକ୍ତି ଜଣକ ଜଣେ ଶ୍ରେଷ୍ଠ ଜ୍ୟୋତିର୍ବିଦ ହୋଇଥାନ୍ତି। ବୃହସ୍ପତି ବଳବାନ ଥିବେ ଏବଂ ଦ୍ୱିତୀୟ ବା ତୃତୀୟ ଭାବରେ ବୁଧ ଶୁକ୍ର ଏକତ୍ର ଥିଲେ ଜଣେ ଜାତକ ଜ୍ୟୋତିଷ ବିଶାରଦ ମଧ୍ୟ ହୋଇଥାନ୍ତି ସେ ଜାତ ବ୍ୟକ୍ତି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଜଣେ ସାଇଣ୍ଟିଷ୍ଟ ବା ବୈଜ୍ଞାନିକ ହେବା ପାଇଁ ଦଶମସ୍ଥ ଚନ୍ଦ୍ର ମିତ୍ର ଗୃହରେ ଥିବେ ଏବଂ ଗୁରୁ ତାଙ୍କୁ ଦେଖୁଥିବେ, ସେ ବ୍ୟକ୍ତି ଜଣକ ଜଣେ ବୈଜ୍ଞାନିକ ହୋଇଥାନ୍ତି। ଚନ୍ଦ୍ରଙ୍କ ଠାରୁ ତୃତୀୟ, ଷଷ୍ଠ, ଦଶମ ବା ଏକାଦଶ ଘରେ ବୃହସ୍ପତି, ଶୁକ୍ର ଓ ବୁଧ ଥିଲେ ଜାତକ ବୈଜ୍ଞାନିକ ବା ବହୁ ଶିଷ୍ୟଯୁକ୍ତ ହୋଇଥାନ୍ତି। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଜଣେ ବ୍ୟକ୍ତି କିପରି ଚୋର ହୋଇଥାଏ। ଜଣେ ବ୍ୟକ୍ତି ନିଜ ଇଚ୍ଛାରେ ଚୋର ହୋଇନଥାଏ, ଏଥିପାଇଁ ମଧ୍ୟ ତା ଜନ୍ମଜାତକରେ ଥିବା ଗ୍ରହମାନଙ୍କର ସ୍ଥିତି ଦାୟୀ। କର୍କଟ ରାଶିରେ ଶନି ଥିବେ ଏବଂ ମକର ରାଶିରେ ମଙ୍ଗଳ ଥିବେ, ସେ ଜାତ ବ୍ୟକ୍ତି ଚୋରି କରି ଧରା ପଡ଼େ ଏବଂ ଜେଲ୍ ଯାଏ। ଦ୍ୱାଦଶପତି ଯଦି ତୃତୀୟରେ ଥିବେ ତେବେ ସେ ବ୍ୟକ୍ତି ଜଣକ ମଧ୍ୟ ଯେଉଁ ଚୋରି କରିବାର ପ୍ରବୃତ୍ତି ରଖେ। ଷଷ୍ଠ ଘରେ ଯଦି ମଙ୍ଗଳ, ବୁଧ, ଶନି ଏକତ୍ର ଥିବେ ତେବେ ସେ ବ୍ୟକ୍ତି ଜଣକ ମଧ୍ୟ ଚୋର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆଜି ଏ ଏପିସୋଡ଼କୁ ଆପଣମାନେ କ୍ୟାରିୟରକୁ ନେଇକି ଅନେକ କଥା ଜାଣିଥିବେ। ନୂଆ ନୂଆ ବିଷୟ ନେଇ ମୁଁ ନିୟମିତ ବ୍ୟବଧାନରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବାର ପ୍ରତିଶ୍ରୁତି ସହ ବିଦାୟ ନେଉଛି। ଜଗତର ନାଥ ଶ୍ରୀ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କାମନା କରନ୍ତୁ, ଏହି କାମନା ସହ ରହୁଛି। ନମସ୍କାର।